ପୃଥିବୀ ଧ୍ୱଂସ କେବେ ହେବ? ପୃଥିବୀରେ କଳ୍କୀ ଅବତାରଙ୍କ ଜନ୍ମ କେଉଁଠି ଏବଂ କେମିତି ହେବ? ଭଗବାନ କଳ୍କୀଙ୍କୁ ସାତ ଚିରଞ୍ଜୀବୀ କେମିତି ସାହାଯ୍ୟ କରିବେ? କଳିଯୁଗ ଶେଷରେ ମହାସୁର କଳିର ବିନାଶ କେମିତି ହେବ? ଏହିସବୁ ପ୍ରଶ୍ନର ଉତ୍ତର ପାଇଁ ମୁଁ ଯେବେ ଆପଣଙ୍କ ପାଇଁ ନେଇ ଆସିଛି ଏହି ରହସ୍ୟମୟ ରୋମାଞ୍ଚକ ଭିଡ଼ିଓ, ଯାହାର ଟାଇଟଲ୍ ହେଉଛି ଦ ସିକ୍ରେଟ୍ ହିଷ୍ଟ୍ରି ଅଫ୍ କଳ୍କୀ ଅବତାର। ପୃଥିବୀରେ ଯେବେ ଯେବେ ଅଧର୍ମ, ଅତ୍ୟାଚାର, ପାପ ବଢ଼ିଯାଏ, ସେତେବେଳେ ଅଧର୍ମର ବିନାଶ କରିବା ପାଇଁ ଭଗବାନ ପୃଥିବୀରେ ଅବତରଣ କରନ୍ତି। ଯେମିତି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗର ଅଧର୍ମର ବିନାଶ କରିବା ପାଇଁ ଭଗବାନ ରାମ, କୃଷ୍ଣ, ନରସିଂହ ଅବତାର ନେଇ ଅଧର୍ମର ବିନାଶ କରିଥିଲେ, ଠିକ୍ ସେମିତି କଳିଯୁଗରେ ମନୁଷ୍ୟମାନେ ଧର୍ମର ପଥକୁ ତ୍ୟାଗ କରି ଅଧର୍ମର ପଥକୁ ଆପଣେଇ ମନୁଷ୍ୟମାନେ ରାଗ, ଅହଙ୍କାରରେ ହତ୍ୟା, ନାରୀ ପ୍ରତି ଅତ୍ୟାଚାର ଆଦି ମନୁଷ୍ୟମାନେ ଅଧର୍ମିକ ପାପ କାର୍ଯ୍ୟ କରିବେ, ଯାହାଫଳରେ କଳିଯୁଗରେ ଅଧର୍ମର ବିନାଶ କରିବା ପାଇଁ ବିଷ୍ଣୁଙ୍କ ଦଶ ଅବତାର କଳ୍କୀଙ୍କ ଜନ୍ମ ହେବ। ଆମ ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ କଳିଯୁଗ ଟୋଟାଲ 4,32,000 ବର୍ଷ। ଏବେ ପର୍ଯ୍ୟନ୍ତ ମାତ୍ର 5000 ବର୍ଷ କଳିଯୁଗର ସମୟ ବିତି ଯାଇଛି, ମାନେ 4,37,000 ବର୍ଷ ମଧ୍ୟରେ ମହାପ୍ରଭୁ କଳ୍କୀଙ୍କ ଜନ୍ମ ପୃଥିବୀରେ ହେବ। ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି, ମହାପ୍ରଭୁ କଳ୍କୀଙ୍କ ଜନ୍ମ ସମ୍ଭଲା ନାମକ ଗୋଟିଏ ଗାଁରେ ଏକ ବ୍ରାହ୍ମଣ ପରିବାରରେ ସୁମତି ନାମକ ଜଣେ ମହିଳାଙ୍କ ଗର୍ଭରୁ ଶ୍ରାବଣ ମାସ ଶୁକ୍ଲ ଷଷ୍ଠୀ ତିଥିରେ ବିଷ୍ଣୁଙ୍କର ଦଶ ଅବତାର କଳ୍କୀଙ୍କର ଜନ୍ମ ହେବ। ତାଙ୍କର ପିତାଙ୍କ ନାମ ବିଷ୍ଣୁ ୟଶ ଏବଂ ଭଗବାନ କଳ୍କୀଙ୍କ ତିନି ବଡ଼ ଭାଇ ମଧ୍ୟ ଥିବେ, ସୁମନ୍ତ, ପ୍ରଜ୍ଞ, କବି। ଆମ ହିନ୍ଦୁ ଧର୍ମର ବେଦ ପୁରାଣରେ ଉଲ୍ଲେଖ କରାଯାଇଛି ଯେ କଳିଯୁଗର ଅସୁର କଳିର ବିନାଶ କରିବା ପାଇଁ ସାତ ଚିରଞ୍ଜୀବୀ ମହାପ୍ରଭୁ କଳ୍କୀଙ୍କର ସହାୟତା କରିବେ। ଆସନ୍ତୁ ଜାଣିବା ସାତ ଚିରଞ୍ଜୀବୀ କିଏ କିଏ। ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ଆଜିକାର ଲାଇକ୍ ଏମ୍ ରଖିଦେବା 2000 ଲାଇକ୍। ଆପଣମାନେ ଯଦି 2000 ଲାଇକ୍ ପୁରା କରୁଛନ୍ତି ଏବଂ ଆମ ଭିଡ଼ିଓ ମଝିରେ ଥିବା ଦୁଇଟି କ୍ୱେଶ୍ଚନର ସଠିକ୍ ଆନ୍ସର୍ ଦେଉଛନ୍ତି, ତେବେ ଆପଣମାନଙ୍କୁ 500 ଟଙ୍କାର ଗିଫ୍ଟ ଭାଉଚର ମିଳିବ। କମେଣ୍ଟ କରିଥିବା ଆନ୍ସର୍କୁ ସ୍କ୍ରିନସଟ୍ ନେଇ ମୋର ଇନଷ୍ଟାରେ ଡିଏମ୍ କରନ୍ତୁ। ଇନଷ୍ଟାର ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ଆପଣମାନେ ଆନ୍ସର୍ ଠିକ୍ ଥିବ, ତେବେ ଆପଣ ଫୋନ୍ପେ, ଗୁଗଲ୍ ପେ ସାହାଯ୍ୟରେ ମନି ରିସିଭ୍ କରିପାରିବେ। ତେବେ ଆଉ ଡେରି ନକରି ଲାଇକ୍ ବଟନ୍କୁ ଚିପି ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପ୍ରଥମ ଚିରଞ୍ଜୀବୀ ବିଷ୍ଣୁଙ୍କର 6 ନମ୍ବର ଅବତାର ମହାପ୍ରଭୁ ପରଶୁରାମ। ମହାପ୍ରଭୁ ପରଶୁରାମଙ୍କର ପିତା ତାଙ୍କ ପତ୍ନୀଙ୍କ ଉପରେ ଭୀଷଣ ରାଗିଯାଇ ମହାପ୍ରଭୁ ପରଶୁରାମଙ୍କୁ ଆଦେଶ ଦେଲେ ତାଙ୍କର ମାତାଙ୍କର ମସ୍ତକକୁ କାଟିଦେବାକୁ। ମହାପ୍ରଭୁ ପରଶୁରାମ ପିତା ଆଜ୍ଞାର ସମ୍ମାନ କରି ତାଙ୍କର ମାତାଙ୍କର ମସ୍ତକକୁ କାଟି ଦେଇଥିଲେ। ଏଥିପାଇଁ ତାଙ୍କ ପିତା ପରଶୁରାମଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। କଳିଯୁଗରେ ଭଗବାନ ପରଶୁରାମ କଳ୍କୀ ଭଗବାନଙ୍କ ଗୁରୁ ହୋଇ ଭଗବାନ କଳ୍କୀଙ୍କୁ 64 ପ୍ରକାର କୌଶଲ୍ୟ ମହାବିଦ୍ୟା ଶିଖାଇବେ। ଅସ୍ତ୍ରଶସ୍ତ୍ର ଏବଂ ଦିବ୍ୟ ହତିଆର ଚଲାଇବା ପାଇଁ ସମସ୍ତ ପ୍ରକାର ଶିକ୍ଷା ପ୍ରଦାନ କରିବେ ମହାପ୍ରଭୁ ପରଶୁରାମ। ଦ୍ୱିତୀୟ ଚିରଞ୍ଜୀବୀ ରାଜା ବଳି। ରାଜା ବଳି ଅସୁରମାନଙ୍କର ରାଜା ଥିଲେ, ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ଦିନେ ରାଜା ବଳିଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ରାଜା ବଳିଙ୍କୁ ବିଶ୍ୱବିଜୟ ଯଜ୍ଞ କରିବାକୁ କହିଲେ, ଯାହାଦ୍ୱାରା ସମଗ୍ର ପୃଥିବୀକୁ ନିଜ ବଶରେ ରଖିପାରିବେ। ଏଥିପାଇଁ ସ୍ୱର୍ଗଲୋକରେ ଥିବା ସମସ୍ତ ଦେବୀ ଦେବତା ଚିନ୍ତିତ ହୋଇ ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ ରାଜା ବଳିଙ୍କ ଠାରୁ ତିନି ପାଦ ଭୂମି ମାଗିଲେ। ରାଜା ବଳି ଖୁସି ହୋଇ କହିଲେ, "ହେ ମହାତ୍ମା, ଆପଣ ଯେଉଁଠି ଇଚ୍ଛା ସେଇଠି ତିନି ପାଦ ଭୂମି ନିଅନ୍ତୁ।" ଭଗବାନ ବିଷ୍ଣୁ ବାମନ ଅବତାରରୁ ବିଶାଳକାୟ ରୂପ ନେଇ ଗୋଟିଏ ପାଦରେ ପୃଥିବୀ, ଅନ୍ୟ ପାଦରେ ସମଗ୍ର ସ୍ୱର୍ଗଲୋକ ଉପରେ ରଖି ରାଜା ବଳିଙ୍କୁ ପଚାରିଲେ, ଅନ୍ୟ ପାଦଟି କେଉଁଠି ରଖିବେ? ରାଜା ବଳି ଜାଣିଗଲେ, ଏ ମହାତ୍ମା କୌଣସି ସାମାନ୍ୟ ମହାତ୍ମା ନୁହେଁ। ସେଥିପାଇଁ ରାଜା ବଳି ନିଜ ମସ୍ତକ ଦେଖାଇ କହିଲେ, "ହେ ମହାତ୍ମା, ଅନ୍ୟ ପାଦଟି ମୋ ମସ୍ତକ ଉପରେ ରଖନ୍ତୁ।" ଏହା ଶୁଣି ଭଗବାନ ବିଷ୍ଣୁ ରାଜା ବଳିଙ୍କ ଉପରେ ପ୍ରସନ୍ନ ହୋଇ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। ଯେତେବେଳେ କଳିପୁରୁଷ ସହ ଭଗବାନ କଳ୍କୀଙ୍କର ଯୁଦ୍ଧ ହେବ, ରାଜା ବଳି ନିଜର ସୈନ୍ୟ ସାମନ୍ତ ନେଇ ଭଗବାନ କଳ୍କୀଙ୍କର ସାହାଯ୍ୟ କରିବେ। ତୃତୀୟ ଚିରଞ୍ଜୀବୀ ମହାବୀର ହନୁମାନ। ମହାବୀର ହନୁମାନଙ୍କୁ ଚିରଞ୍ଜୀବୀ ହେବା ପଛରେ ବହୁତ ସୁନ୍ଦର କଥାଟିଏ ଅଛି। ତ୍ରେତୟା ଯୁଗରେ ଭଗବାନ ରାମ ଲୀଳା ସାରି ବୈକୁଣ୍ଠ ଧାମ ଯିବାର ସମୟ ଆସିଲା। ଭଗବାନ ରାମ ଜାଣିଥିଲେ, ଯେତେ ପର୍ଯ୍ୟନ୍ତ ହନୁମାନ ରାମଙ୍କ ସହିତ ଥିବେ, ହନୁମାନ ଭଗବାନ ରାମଙ୍କୁ ବୈକୁଣ୍ଠ ଧାମ ଯିବାକୁ ଦେବେ ନାହିଁ। ସେଥିପାଇଁ ଭଗବାନ ରାମ ଏକ ଉପାୟ ପାଞ୍ଚିଲେ। ଭଗବାନ ରାମ ନିଜ ହସ୍ତରୁ ଏକ ମୁଦ୍ରିକା କାଢ଼ି ପାତାଳ ଲୋକ ଯାଉଥିବା ଏକ ଛିଦ୍ରରେ ପକାଇଦେଲେ ଏବଂ ଭଗବାନ ରାମ ମହାବୀର ହନୁମାନଙ୍କୁ କହିଲେ ସେ ମୁଦ୍ରିକାଟିକୁ ସେ ଛିଦ୍ରରୁ ଆଣିଦେବା ପାଇଁ। ମହାବୀର ହନୁମାନ ଗଲେ ସେ ମୁଦ୍ରିକାଟିକୁ ଆଣିବା ପାଇଁ। ଭଗବାନ ରାମ ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇ ଭଗବାନ ରାମ ବୈକୁଣ୍ଠ ଧାମକୁ ଫେରିଗଲେ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି, ଏମିତି କୌଣସି ସଙ୍କଟ ନାହିଁ ମହାବୀର ହନୁମାନ ଦୂର କରିପାରିବେ। ରାମାୟଣରେ ମହାଶକ୍ତିଶାଳୀ ରାବଣର ବିନାଶ କରିବା ପାଇଁ ହନୁମାନ ଭଗବାନ ରାମଙ୍କ ସହ ମିଶି ରାବଣର ବିନାଶ କରିଥିଲେ। ସେହିପରି କଳିଯୁଗରେ ହନୁମାନ ଭଗବାନ କଳ୍କୀଙ୍କ ସାରଥୀ ହୋଇ ମହାଅସୁର କଳିର ବିନାଶ କରିବେ। ଚତୁର୍ଥ ଚିରଞ୍ଜୀବୀ ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କ ଜନ୍ମରୁ ତାଙ୍କ ପିତାଙ୍କ ଦ୍ୱାରା ଅଶ୍ୱତ୍ଥାମାଙ୍କୁ ଅମରତ୍ୱର ବରଦାନ ମିଳିଥିଲା। ଏହି ଅମରତ୍ୱ ବରଦାନ ପାଇଁ ଅଶ୍ୱତ୍ଥାମାଙ୍କୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ରର ପ୍ରଭାବ ହେଉନଥିଲା। ଅଶ୍ୱତ୍ଥାମା ଏହି ଅହଙ୍କାରରେ ଆସି ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଚଲାଇଥିଲେ ଅଭିମନ୍ୟୁଙ୍କ ପତ୍ନୀଙ୍କ ଗର୍ଭରେ ଥିବା ଶିଶୁ ଉପରକୁ। ଏହିପାଇଁ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଚିରକାଳ ପର୍ଯ୍ୟନ୍ତ ପୃଥିବୀରେ ଘୁରି ବୁଲିବ, ତୁମ ଦେହରୁ ଦୁର୍ଗନ୍ଧ ବାହାରୁଥିବ ଆଉ ତୁମେ ଏମିତି ପୃଥିବୀରେ ଚିରକାଳ ପର୍ଯ୍ୟନ୍ତ ଘୁରି ବୁଲୁଥିବ ଏବଂ ଅଶ୍ୱତ୍ଥାମାଙ୍କ ମସ୍ତକରେ ଥିବା ଦିବ୍ୟ ମଣିକୁ ମଧ୍ୟ ଛିଡ଼ାଇ ନେଇଥିଲେ। ଏମିତି କୁହାଯାଏ, କଳିଯୁଗରେ ଭଗବାନ କଳ୍କୀଙ୍କ ଜନ୍ମ ହେବା ପରେ ଅଶ୍ୱତ୍ଥାମା ନିଜର ଭୁଲକୁ ବୁଝିପାରି ଭଗବାନ କଳ୍କୀଙ୍କ ସହ ମହାଅସୁର କଳିର ବିନାଶ କରିବେ। ପଞ୍ଚମ ଚିରଞ୍ଜୀବୀ ରାଜା ବିଭୀଷଣ। ତ୍ରେତୟା ଯୁଗରେ ରାବଣର ଅଧର୍ମ କର୍ମକୁ ରୋକିବା ପାଇଁ ରାଜା ବିଭୀଷଣ ବହୁତ ପ୍ରୟାସ କରିଥିଲେ। କିନ୍ତୁ ମହାଅସୁର ରାବଣ ଅଧର୍ମ ପରେ ଅଧର୍ମ କରିଚାଲିଲା। ହେଲେ ରାଜା ବିଭୀଷଣ ରାବଣର ଅଧର୍ମ କର୍ମର ସାହାଯ୍ୟ ନକରି ଭଗବାନ ଶ୍ରୀରାମଙ୍କ ସାହାଯ୍ୟ କରି ପୁଣି ଥରେ ଧର୍ମର ସ୍ଥାପନା କରିଥିଲେ। ଏମିତି କୁହାଯାଏ, ତ୍ରେତୟା ଯୁଗରେ ଧର୍ମର ସ୍ଥାପନା କରିବା ପାଇଁ ବିଭୀଷଣ ଭଗବାନ ଶ୍ରୀରାମଙ୍କ ସାହାଯ୍ୟ କରି ରାବଣର ବିନାଶ କରିଥିଲେ। ଠିକ୍ ସେମିତି କଳିଯୁଗରେ ମହାଅସୁର କଳିର ବିନାଶ କରିବା ପାଇଁ ବିଭୀଷଣ ମହାପ୍ରଭୁ କଳ୍କୀଙ୍କ ସାହାଯ୍ୟ କରିବେ। ଷଷ୍ଠ ଚିରଞ୍ଜୀବୀ ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ ଆମ ହିନ୍ଦୁ ଧର୍ମରେ ଥିବା 18ଟି ଜ୍ଞାନ ଗ୍ରନ୍ଥ, ଚାରିଟି ବେଦର ଜନ୍ମଦାତା। ମହର୍ଷି ବେଦବ୍ୟାସକୁ ପୃଥିବୀର ପ୍ରଥମ ଲେଖକ ଭାବରେ ବିବେଚନା କରାଯାଏ। କଳ୍କୀ ପୁରାଣରେ ଏହା ଉଲ୍ଲେଖ କରାଯାଇଛି, କଳିଯୁଗରେ ମହର୍ଷି ବେଦବ୍ୟାସ ଭଗବାନ କଳ୍କୀଙ୍କ ଗୁରୁ ହୋଇ ଏବଂ ମହର୍ଷି ବେଦବ୍ୟାସ ଭଗବାନ କଳ୍କୀଙ୍କୁ ସମସ୍ତ ପ୍ରକାର ବେଦ ଜ୍ଞାନର ପ୍ରଶିକ୍ଷଣ ଦେବେ। ସପ୍ତମ ଚିରଞ୍ଜୀବୀ କୃପାଚାର୍ଯ୍ୟ। ମହାଭାରତରେ କୃପାଚାର୍ଯ୍ୟ ଗୁରୁ ହୋଇ ଉଭୟ କୌରବ ଏବଂ ପାଣ୍ଡବମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଗୁରୁ କୃପାଚାର୍ଯ୍ୟଙ୍କ ପାଖରେ ସମସ୍ତ ଦିବ୍ୟ ଅସ୍ତ୍ରଶସ୍ତ୍ରର ଜ୍ଞାନ ରହିଛି। ମହାଭାରତରେ ମହାପ୍ରଭୁ ଶ୍ରୀକୃଷ୍ଣ ଗୁରୁ କୃପାଚାର୍ଯ୍ୟଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। କଳିଯୁଗରେ ଗୁରୁ କୃପାଚାର୍ଯ୍ୟ ଭଗବାନ କଳ୍କୀଙ୍କ ଗୁରୁ ହୋଇ ତାଙ୍କୁ ସମସ୍ତ ପ୍ରକାର ଦିବ୍ୟ ଅସ୍ତ୍ରଶସ୍ତ୍ରର ଶିକ୍ଷା ପ୍ରଦାନ କରିବେ। ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍, ଏମିତି କେଉଁ ଫଳ ଅଛି ଯାହାକୁ ଖାଇ ହୁଏ ନାହିଁ? ଏହାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କଳ୍କୀ ପୁରାଣରେ ଏହା ଉଲ୍ଲେଖ ଅଛି, କଳିଯୁଗରେ ଭଗବାନ କଳ୍କୀଙ୍କ ଜନ୍ମ ହେବା ପରେ ଗୁରୁ ପରଶୁରାମ ଭଗବାନ କଳ୍କୀଙ୍କୁ ସମସ୍ତ ପ୍ରକାର ଶିକ୍ଷା ପ୍ରଦାନ କରି ଶେଷରେ ଗୁରୁ ପରଶୁରାମଙ୍କ ଆଦେଶରେ ଭଗବାନ କଳ୍କୀ ଦେବାଦିଦେବ ମହାଦେବଙ୍କର ଆରାଧନା କରିବେ ଏବଂ ଦେବାଦିଦେବ ମହାଦେବ ଭଗବାନ କଳ୍କୀକୁ ତିନୋଟି ବରଦାନ ପ୍ରଦାନ କରିବେ। ପ୍ରଥମ ବରଦାନ ଦେବଦୂତ ନାମକ ଗୋଟିଏ ଧଳା ଘୋଡ଼ା, ଦ୍ୱିତୀୟ ବରଦାନ ଏକ ଦିବ୍ୟ ତଲବାର, ତୃତୀୟ ବରଦାନ ଏକ କଥା କହୁଥିବା ଶୁଆ। କଳ୍କୀ ପୁରାଣ ଅନୁସାରେ କଳିଯୁଗର ଅନ୍ତ ସତ୍ୟଯୁଗ ପ୍ରାରମ୍ଭରେ ଭଗବାନ କଳ୍କୀ ଦେବଦୂତ ଘୋଡ଼ାରେ ଚଢ଼ି ହାତରେ ତଲବାର ନେଇ ମହାଅସୁର କଳିର ଅନ୍ତ କରି ନିଜ ଶରୀରରେ ତ୍ୟାଗ କରି ସ୍ୱର୍ଗଲୋକକୁ ଫେରିଯିବେ ଏବଂ ପୃଥିବୀରେ ଭୟଙ୍କର ପ୍ରଳୟ ଆସିଯିବ। ପୃଥିବୀରେ 12 ବର୍ଷ ଧରି ବର୍ଷା ହେବ ଏବଂ ପୃଥିବୀରେ ରହୁଥିବା ସମସ୍ତ ଜୀବଜନ୍ତୁମାନଙ୍କର ମୃତ୍ୟୁ ହେବ ଏବଂ ପୃଥିବୀରେ ଏକା ସହିତ 12ଟି ସୂର୍ଯ୍ୟ ଉଦୟ ହେବ ଏବଂ ପୃଥିବୀରେ ସମସ୍ତ ପାଣିକୁ ଶୁଖାଇବେ ଏବଂ ପୁଣି ଥରେ ସତ୍ୟଯୁଗର ସ୍ଥାପନା ହେବ। ଆପଣମାନଙ୍କ ପାଇଁ ଦ୍ୱିତୀୟ କ୍ୱେଶ୍ଚନ୍, ଏମିତି କେଉଁ ଜିନିଷ ଅଛି ଯାହା ବୟସ ସହ ବଢ଼େ ନାହିଁ, ବରଂ ବୟସ ସହ ଛୋଟ ହୋଇଯାଏ? ଏହାର ଆନ୍ସର୍କୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଅନ୍ୟ କୌଣସି ବିଷୟରେ ଜାଣିବା ପାଇଁ ଆଗ୍ରହ ଅଛନ୍ତି ତ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସହ। ଜୟ ଜଗନ୍ନାଥ।